ରାସ୍ତା ପାଲଟିଛି ମରଣ ଯନ୍ତା। ନୀତି ସକାଳ ହେଲେ ଏ ରାସ୍ତା ଦେଇ ହଜାର ହଜାର ଲୋକେ ଯିବା ଆସିବା କରନ୍ତି। ଏ ରାସ୍ତା ଶୁଳିଆପଦାରୁ ବଣକାଟି ଦେଇ ପଶ୍ଚିମବଙ୍ଗକୁ ସଂଯୋଗ କରୁଛି। ନୀତି ସକାଳ ହେଲେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଲୋକେ, ତଥାପି ପ୍ରଶାସନର ନଜର ପଡ଼େନି ଏ ରାସ୍ତା ଉପରେ। ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ରିପୋର୍ଟ। ଦେଖନ୍ତୁ ଏ ରାସ୍ତାକୁ, ବର୍ଷା ଦିନ ଆରମ୍ଭ ନ ହେଉଣୁ ରାସ୍ତାରେ ପାଦେ ପାଦେ ପାଣି। କେଉଁଠି ଛୋଟ ବଡ଼ ପଥର ବାହାରିଛି ତ କେଉଁଠି ବର୍ଷାରେ ଧୋଇଯାଇଛି ରାସ୍ତା। ମରଣଯନ୍ତା ପାଲଟିଛି ପୁରା ରାସ୍ତା। ଏ ରାସ୍ତା ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକ ଫାଲିଆସୋଲ ଇଲେକ୍ଟ୍ରିକ୍ ସବ୍ଷ୍ଟେସନ ଦେଇ ବଣକାଟି ଦେଇ ପଶ୍ଚିମବଙ୍ଗକୁ ସଂଯୋଗ କରିଛି। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଲୋକ ଯିବା ଆସିବା କରନ୍ତି, କିନ୍ତୁ ଏମିତି ଜରାଜୀର୍ଣ୍ଣ ରାସ୍ତାର ନା ମରାମତି ହେଉଛି ନା ନୂଆ ରାସ୍ତା ତିଆରି ହେଉଛି। ଏଇଟା ବହୁତ ଦିନ ହେଲାଣି ପଡ଼ି ରହିଛି, ଲୋକ ଯିବା ଆସିବା ପାଇଁ ବହୁତ ହଇରାଣ ହରକତ ହେଉଛନ୍ତି। ବହୁତ ଗ୍ରାମବାସୀ ବି ସେପଟରେ ଅଛନ୍ତି, ଆଉ ସେମାନେ ବି ଏ ରାସ୍ତାରେ ଯିବା ଆସିବା ନ କରି ସେ ଚାଲି ଚାଲି ଆସନ୍ତି, ସାଇକେଲରେ ଯିବା ଆସିବା। ଦୁଇ ତିନିଟା ଯଦି ଟ୍ରାକ୍ଟର ଚାଲିଯିବ ଏ ରାସ୍ତା ଅବସ୍ଥା ଖରାପ ହୋଇଯିବ। ରାସ୍ତା ତ ଆଜ୍ଞା ବହୁତ ଦିନ ହେଲା, ମୁଁ ଜନ୍ମରୁ ମୁଁ ଛୁଆବେଳୁ ଦେଖୁଛି, ପ୍ରାୟ ଶହେ ବର୍ଷରୁ ଉର୍ଦ୍ଧ ହେଲାଣି। ଆମ ବାପା ମା' ବି ଏମିତି କହୁଛନ୍ତି ଏଇଭଳିଆ ରାସ୍ତା ପଡ଼ି ରହିଛି, କୌଣସି ଯେତେ କହିଲେ ବି କେହି ଶୁଣୁନାହାନ୍ତି, ରାସ୍ତା ହେଇପାରୁନାହାନ୍ତି। ଶହେ ବର୍ଷରୁ ଉର୍ଦ୍ଧ ହୋଇଯିବ ଏ ରାସ୍ତା। ଘଞ୍ଚ ଜଙ୍ଗଲ ମଧ୍ୟରେ ରାସ୍ତାର ଲମ୍ବେଇ ହେବ ଛଅ କିଲୋମିଟର। କଣ୍ଟିସାହି ପଞ୍ଚାୟତ, ଉପାଲଗଡ଼ିଆ ପଞ୍ଚାୟତ, ତତ୍ସହିତ ପଡ଼ୋଶୀ ପଶ୍ଚିମବଙ୍ଗର ହଜାର ହଜାର ଲୋକଙ୍କ ଏହା ହେଉଛି ମୁଖ୍ୟ ରାସ୍ତା। ଏହା ଏକମାତ୍ର ରାସ୍ତା ଯାହା ପଶ୍ଚିମବଙ୍ଗକୁ ଲାଗିବା ସହ ଶୁଳିଆପଦାର ସମସ୍ତ କାର୍ଯ୍ୟାଳୟ ଯେମିତିକି ବ୍ଲକ, ତହସିଲ ଅଫିସ, ଥାନା, ଲ୍ୟାମ୍ପସ, ସ୍କୁଲ, କଲେଜ, ମେଡିକାଲ ପ୍ରମୁଖ ସ୍ଥାନକୁ ସଂଯୋଗ ହୋଇଛି। ପ୍ରଶାସନିକ ଖାମଖିଆଲି ମନୋଭାବ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘଦିନର ଦାବି ପରେ ମଧ୍ୟ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। ଯଦି ଏହାକୁ ତୁରନ୍ତ ସମାଧାନ କରାଯାଇ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମାଧ୍ୟମରେ ପକ୍କା ରାସ୍ତା ତିଆରି କରାଯାଏ, ଆଗାମୀ ନିର୍ବାଚନରେ ଅଞ୍ଚଳବାସୀ ଭୋଟ୍ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଏଇଟା ହେଉଛି ଆମର ତେଲିଆ ଘଙ୍ଗଳା ପାଇଁ ଆମ ବଣକାଟି ପାଇଁ ରାସ୍ତା ହେଉଛି, ଏଇଟା ମେନ୍ ମୁଖ୍ୟ ରାସ୍ତା। ତ ମାନେ ସ୍କୁଲ ପାଠ ପଢ଼ିବା ପରେ ରାତିରେ ମାନେ କିମ୍ବା ଦିନବେଳେ ବି ଯେତେବେଳେ ବିପଦାପଦ ହୁଏ କିମ୍ବା ଲୋକମାନେ ଯାତାୟତ ଠିକ୍ ଭାବରେ ସେମାନେ କରିପାରୁନାହାନ୍ତି ବୁଝିଲ, କିମ୍ବା ସ୍କୁଲ ପିଲାମାନେ ବି ଯେମିତି ପାଠ ପଢ଼ିବା ପାଇଁ ଯାଉଛନ୍ତି ଆମ ଶୁଳିଆପଦା, ଏଠି କସ୍ତୁରବା ଅଛି ଏବଂ ଶିଶୁ ମନ୍ଦିର ଅଛି ଏବଂ କଲେଜ ବି ଯାଉଛନ୍ତି ଛାତ୍ରଛାତ୍ରୀ, ସେମାନେ ବି ବହୁତ ଯିବା ଆସିବାର ବହୁତ ଅସମ୍ମୁଖୀନ ହେଉଛନ୍ତି ବୁଝିଲ। ଏ ରାସ୍ତା ଶହେ ବର୍ଷରୁ ଉର୍ଦ୍ଧ ହେବ ଏମିତି ଖାଲ ଢିପ ହୋଇକି ପଡ଼ିଛି। ଏ ରାସ୍ତା ବ୍ଲକର ସମସ୍ତ ମୁଖ୍ୟ କାର୍ଯ୍ୟାଳୟ ସହିତ ସଂଯୋଗ ହୋଇଛି। ଅନେକ ସ୍କୁଲ, କଲେଜ, ଲ୍ୟାମ୍ପସ, ଥାନା, ବ୍ଲକ କାର୍ଯ୍ୟାଳୟ, ତହସିଲ କାର୍ଯ୍ୟାଳୟ ସମସ୍ତ ସହିତ ସଂଯୋଗ ହୋଇଛି। କ'ଣ କଲେ ରାସ୍ତା ଠିକ ହୋଇପାରିବ? ଏ ରାସ୍ତାଟିକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କଲେ ଲୋକମାନେ ଅନେକ ଉପକୃତ ହୋଇପାରିବେ। ଏଇଟାକୁ ଗଭର୍ଣ୍ଣମେଣ୍ଟ ତାର କିଛି ପଦକ୍ଷେପ ନେଉନି ଯେ ଗୋଟେ ଭଲ ରାସ୍ତା କରିବା କି ତାକୁ ରିପେୟାରିଂ କରିବା, ତାର କିଛି ପଦକ୍ଷେପ ନେଉନି। କ'ଣ କଲେ ସମାଧାନ ହୋଇପାରିବ? ତ ମୋର କହିବା କଥା ହେଉଛି ଯେ ଏଇ ରାସ୍ତାଟାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପକାଇଲେ ଆମେ ଭଲ ଉପକୃତ ହୋଇପାରିବୁ। କେବେ ପ୍ରଶାସନ ନଜର ପଡ଼ିବ ଏ ରାସ୍ତା ଉପରେ, କେବେ ସୁରୁଖୁରୁରେ ଲୋକେ ଯିବା ଆସିବା କରିବେ, ତାକୁ ହିଁ ଅପେକ୍ଷା। ମୟୂରଭଞ୍ଜ ଶୁଳିଆପଦାର ଜୟନ୍ତ ଧଡ଼ା, ଅର୍ଗସ୍ ନ୍ୟୁଜ୍।